ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଇଏ ସେଇ NH 16, ଯେଉଁଟାକି ଆମର ଭୁବନେଶ୍ୱରରୁ ବ୍ରହ୍ମପୁର ରୋଡ଼। ଆଜି ଭଗବତୀ ମାଆଙ୍କୁ ଦର୍ଶନ କରିବା ଆଉ ଇଏ ହେଲା ଭଗବତୀ ପୀଠ। ତ ଦର୍ଶକ ବନ୍ଧୁ, ବାଣପୁର ଗ୍ରାମରେ ହିଁ ଏ ଭଗବତୀ ମନ୍ଦିର ଆମର ପ୍ରତିଷ୍ଠିତ ହୋଇଅଛି। ଆଉ ଆପଣମାନେ ବି ଶୁଣିଥିବେ, ଜାଣିଥିବେ। ତେଣୁକରି ମା ଭଗବତୀ ମନ୍ଦିର ଆଜି ଦର୍ଶନ କରନ୍ତୁ। ମାଆଙ୍କର ତ ମାନେ ବହୁତ ପ୍ରତ୍ୟକ୍ଷ ଦେବୀ ଇଏ ମାତା, ଇଏ ମାନେ ଓଡ଼ିଶାର ପ୍ରସିଦ୍ଧ ଏକ ପୀଠ। ତେଣୁକରି ବହୁତ ଦୂର ଦୂରତାର ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି। ଆଉ ମାଆଙ୍କ ପାଖରେ ପୂର୍ବରୁ ନରବଳି ବି ଲାଗୁଥିଲା, ଏତେ ପ୍ରତ୍ୟକ୍ଷ ଥିଲେ। କିନ୍ତୁ ବର୍ତ୍ତମାନ ନରବଳି ତ ଲାଗୁନି, କିନ୍ତୁ ପ୍ରତିମାତ୍ମକ ନରବଳି ଭାବରେ ମାନେ ଜଣକୁ ପ୍ରତିବର୍ଷ ମାଆଙ୍କ ପାଖରେ ସମର୍ପଣ କରାଯାଏ। ସେ ହେଲେ ରବୀନ୍ଦ୍ର କୁମାର ଜେନା। ମାନେ ତାଙ୍କୁ ପ୍ରତିବର୍ଷ ନରବଳି ହିସାବରେ ତାଙ୍କୁ ସମର୍ପଣ ମାଆଙ୍କ ପାଖରେ କୁହାଯାଏ। ଆଉ ତାଙ୍କ ନାଁ ବି ବର୍ତ୍ତମାନ ବଳି ଜେନା ନାମରେ ଉଠିଯାଇଛି। ଏ ହେଉଛି ଏ ପୀଠର ମାହାତ୍ମ୍ୟ। ତ ଦର୍ଶକ ବନ୍ଧୁ, ମା ପ୍ରଥମେ ଗୋଟିଏ କ୍ଷୀରକୋଳି ଗଛ ମୂଳରେ ଥିଲେ। ସେଠାରେ ଶାଳିଆ ନଈ କୂଳରେ ଅବସ୍ଥିତ। ସେଠାରେ ବାଣପୁରର ଅଚ୍ୟୁତ ରାଜପୁର ବ୍ରାହ୍ମଣ ଶାସନର ବ୍ରାହ୍ମଣମାନେ ଚଣ୍ଡୀ ପାଠ କରୁଥିଲେ ଏବଂ ମା ଶୁଣୁଥିଲେ। ଏମିତି କିଛି ଦିନ ଗଲା ପରେ ମା ପାରିକୁଦ ରାଜାଙ୍କୁ ସ୍ୱପ୍ନ ଦେଲେ, ସ୍ୱପ୍ନାଦେଶ ଦେଲେ। ଆଉ ତାପରେ ପାରିକୁଦ ରାଜା ମାଆଙ୍କୁ ଏଇ ବାଣପୁରରେ ଆସିକି ସ୍ଥାପନା କରିଥିଲେ। ଆଉ ସେଇଦିନ ଠାରୁ ମା ଏଠି ପୂଜା ପାଇ ଆସୁଛନ୍ତି। ଆଉ ଇଏ ହେଲା ମୁଖ୍ୟ ଫାଟକ ଦେଖନ୍ତୁ। କିନ୍ତୁ ଭିତରେ ମୁଁ ମୋବାଇଲ ମାଆଙ୍କ ଫଟୋ ଉଠାଇବାକୁ ଚାହୁଁଥିଲି, କିନ୍ତୁ ନନା ମନା କଲେ ଯେହେତୁ, ତେଣୁକରି ମାଆଙ୍କ ଫଟୋ ଆଣିପାରିଲିନି। ଆଉ ଇଏ ହେଲା ବାହାର ଦୃଶ୍ୟ ଦେଖନ୍ତୁ। ଇଏ ହେଲା ମା ଭଗବତୀ ପୀଠ ବାଣପୁର।